ଇଲେକ୍ସନ ପୂର୍ବରୁ ବିଜେପିର ନେତାମାନେ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ପ୍ରଚାର କରୁଥିଲେ ଏବଂ ତାଙ୍କର ପ୍ରଚାର ଥିଲା, ଆମେ ଯେଉଁଠି ଡାକ୍ତର ନାହାନ୍ତି ଡାକ୍ତର ଦେଇଦେବୁ, ଟିଚର ଯେଉଁଠି ନାହାନ୍ତି ଟିଚର ଦେଇଦେବୁ ଏବଂ ଯେଉଁ ସ୍କୁଲ ଗୁଡ଼ିକୁ ବିଜେଡି ସରକାରରେ ବନ୍ଦ କରାଯାଇଛି ତାକୁ ତୁରନ୍ତ ଖୋଲିବୁ। ଇଲେକ୍ସନ ପରେ ସରକାରକୁ ଆସିଲା ପରେ ମନ୍ତ୍ରୀ ମହୋଦୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ଆମେ ଆଲୋଚନା କରିଥିଲୁ, କହିଲେ ଆମେ ମଧ୍ୟ ଶୀଘ୍ର କରିବୁ, ସ୍କୁଲ ଗୁଡ଼ିକ କରାଇବୁ। କିନ୍ତୁ ଏବେ କହୁଛନ୍ତି ଯେ ଗାଇଡଲାଇନ୍ ନାହିଁ, ଯାହା କ୍ରାଇଟେରିଆ ଅଛି ସେୟା କାର୍ଯ୍ୟକାରୀ ହେବ। ଆଙ୍କର ସବୁବେଳେ ଦୋମୁହାଁ କଥା, ଦୋମୁହାଁ ନୀତି ଏବଂ ଠିକ୍ ଭାବରେ ଯାହା କହିକି ଆସୁଛନ୍ତି ସେ କାମ କରୁନାହାନ୍ତି। ପିଲାମାନଙ୍କୁ ଯେତେ ପରିମାଣରେ ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲାମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦେଉନାହାନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ପିଲାମାନଙ୍କୁ ପାଠ ପଢ଼ାଇବାର ଆନ୍ତରିକତା ସରକାରଙ୍କର ନାହିଁ। ତେଣୁ ସେ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇଛି, ନ୍ୟାଚୁରାଲ ବ୍ୟାରିୟର ହେଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହେଉ, ସେଗୁଡ଼ିକୁ ଯେଉଁ ଖୋଲିବାର କଥା ପ୍ରତିଶ୍ରୁତି ଦେଇଥିଲେ ସେ କଥା ଆଜି ସେ କରିବେ ନାହିଁ ବୋଲି ପରୋକ୍ଷରେ ମନା କରିଦେଇଛନ୍ତି। ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ଯାହା ଯେଉଁଠି କିଏ କ'ଣ ବକ୍ତବ୍ୟ ଦେଇଛି ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଇକି ସେ କଥାରେ ଆକ୍ସନ୍ ନିଆଯିବ। କିନ୍ତୁ ସେମାନେ ଯାହା କହିବେ ସେ କଥାକୁ ତ କାହିଁ ଆପଣମାନେ ଗୁରୁତ୍ୱ ଦେଉନାହାନ୍ତି। ଆମର କର୍ମୀ ଯଦି କିଏ କ'ଣ କହିଦେଲା ଆପଣ ଯଦି ଗୁରୁତ୍ୱ ଦେଉଛନ୍ତି, ଭଲ ଅଛି, ଠିକ୍ ଅଛି, ଇନକ୍ୱାରି ହେବ। ଇନକ୍ୱାରି ଯଦି ସେମିତି କିଛି ଦୋଷ ସେ କରିଥାନ୍ତି ସେ ଇନକ୍ୱାରି ଫେସ୍ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଆଜି ଗୋଟେ ସ୍କୁଲରେ ଯେଉଁଭଳି ଭାବରେ ଘଟଣା ହେଇଛି, ପ୍ରତିଦିନ ମହିଳାମାନେ ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁଭଳି ଭାବରେ ପିଲାମାନେ କଲେଜକୁ ଆସିଲେ ମା ବାପାମାନେ ଭୟଭୀତ ହେଉଛନ୍ତି, ତେଣୁ ସରକାର ସେ ଜିନିଷକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଗୋଟେ ସୁପରଫିସିଆଲି ଚଲେଇଛନ୍ତି, କ'ଣ ନା ଆମେ ସବୁ କଥା କରୁଛୁ, ଆମେ ଏତେ ଦିନ ଭିତରେ ଆରେଷ୍ଟ କରୁଛୁ, କିନ୍ତୁ ଏ ଘଟଣା ହେଉଛି କାହିଁକି? ତାଙ୍କ କର୍ମୀମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି, ତାଙ୍କ କର୍ମୀମାନେ ପୋଲିସ ଥାନାରେ ବସିକି ଯେଉଁଭଳି ଭାବରେ ଥାନାଗୁଡ଼ିକ ଏଇକ୍ଷଣି ବିଜେପି ଅଫିସ ସଜାଇଛନ୍ତି, ତାହେଲେ କିଏ ମାନିବ? କୌଣସି କ୍ରିମିନାଲ ଆଜି ଥାନା ପୋଲିସ ମାନଙ୍କୁ ମାନୁନାହାନ୍ତି, ପୋଲିସ ଅଫିସରଙ୍କୁ ମାନୁନାହାନ୍ତି। କ୍ରିମିନାଲ ମାନଙ୍କର ଆକ୍ଟିଭିଟିଜ ବଢ଼ି ଚାଲିଛି। ସାହସ ଯୋଗାଉଛନ୍ତି ବିଜେପି କର୍ମୀମାନେ, ସାହସ ଯୋଗାଉଛନ୍ତି ଏବଂ ସରକାରୀ କର୍ମକର୍ତ୍ତାମାନଙ୍କୁ ହନ୍ତସନ୍ତ କରି ବିଭିନ୍ନ ପ୍ରକାର କ୍ରାଇମ୍ ଘଟାଉଛନ୍ତି। କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ବିଶେଷ କରି ମହିଳା ଶିଶୁମାନେ ହନ୍ତସନ୍ତ ହେଉଛନ୍ତି। ତାକୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।